ଏ ମଦ ତୋର କେତେ ସୁଗନ୍ଧ, ଢାଳି ହୋଇଯାଉ ନରଖି କପଟ ଛନ୍ଦ, କହିଥାଉ ତୁ ମୋତେ ପିଇଯାଅ ନାକ କରି ବନ୍ଦ। ଯିଏ ନ ପିଉଛି ମଦ ସେ ତ ପୁରା ଗଧ, ସତ୍ୟ ଯୁଗେ ପିଉଥିଲେ ହର, କଳି ଯୁଗେ ପିଉଛନ୍ତି ନର। ସୁମରସ ପିଉଥିଲେ ଦେବତା, ସୁରାପାନ କଲେ କହିବୁ ଯେ ସତ କଥା। ହେ ମଦ ତତେ ଯିଏ ପିଏ ସାରା ଜଗତ ଘୂରିଯାଏ, ପୃଥିବୀଟା ସ୍ଥିର ରହିଯାଏ। ମଦୁଆ ନାମରେ ହୋଇଯାଉ ଗଣା, ପାଦର ଚପଲ ମୁଣ୍ଡରେ ରଖି ଖୋଜେ ତା ଠିକଣା। ସ୍ୱାଗତ କରେ ଅପନ୍ତରା ବାଟ, ଲୋକେ ଦେଖୁଥାନ୍ତି ତାରି ନାଟ। କହୁଛି ଚାଖଣା ମୋତେ ତୁ ଅନା, କରେ ମୁଁ ଗୁହାରି, ତୋ ସାନ୍ନିଧ୍ୟ ପାଇଁ ଯାଏ ମୁଁ ନିସ୍ତରୀ। କଲିଜା ତୋର କରୁଛି ପାଟି, କାହିଁକି ପିଉଛୁ ତୁ ଆସ୍କା ଫଟି, ମୁଁ ଯିବି ଯେ ଫାଟି।